हाय फ्रेंड्स, आपको स्वागत करुच्छी स्टडी विथ रिंकू साहू चैनल रे। एक क्लास रे हमें एजुकेशन और जनरल अवेयरनेस किसी क्वेश्चन को डिस्कशन करवा हजारे टी क्वेश्चन को हमें डिस्कशन करुचे एवं यह हूँ पार्ट नंबर 5 अटे। यह क्लास में किसी क्वेश्चन को डिस्कशन करवा आपड़ थ्योरी क्लास देखिना यार तेल आम चेल प्ले लिस्ट को देखिपारे। चैनल को सब्सक्राइब करना एवं पर्यटन तेल सब्सक्राइब करूँ। सहित टेलीग्राम ग्रुप जॉइन होना तेल डिस्क्रिप्शन रे लिंक दिखाई सेठाक जाए जॉइन हो पारे। तेणु आरंभ करवा द इम्प्लीमेंटेशन ऑफ नेशनल पॉलिसी ऑन एजुकेशन 1986 वाज इवैल्यूएटेड बाय टू कमिटी नेम द राममूर्ति कमिटी 1990 एवं अन्य कौन करथिला। नेशनल पॉलिसी ऑफ एजुकेशन 1986 को दुईट कमिटी रिव्यू करथिला, गोटे हूँ राममूर्ति कमिटी 1990 एवं अन्य को कमिटी अनेक कमिटी जनार्दन रेड्डी कमिटी। दुईट कमिटी यहाँ रिव्यू करा द्वारा इम्प्लीमेंटेशन होता 1986 एजुकेशन पॉलिसी। नेक्स्ट क्वेश्चन देखा अकॉर्डिंग टू द पॉलिटिकल आइडियोलॉजी ऑफ मार्क्सिज्म द रूट कॉज ऑफ एंड्रेन इनइक्वालिटी अर्थात मार्क्सवाद अनुसार मार्क्सिज्म अनुसार इनइक्वालिटी असमानतार तार मेन कारण कौन अटे प्राइवेट ओनरशिप। मेन कारण कौन अटे प्राइवेट ओनरशिप से कौन हो असमान हो। नेक्स्ट क्वेश्चन देखा आइडेंटिफाई द ग्रुप ऑफ 32 डीटीएच चैनल डेवलप टू द टेलीकास्टिंग ऑफ हाई क्वालिटी एजुकेशनल प्रोग्राम ऑन द 24x7 बेसिस यूजिंग जीसॉट सैटेलाइट 15 जीसॉट 15 सैटेलाइट अर्थात जीसॉट 15 सैटेलाइट द्वारा 32 डीटीएच चैनल माध्यम रे 24 घंटा 7 दिन एजुकेशनल कंटेंट प्रोवाइड करा जाए को प्रोग्राम द्वारा एवं प्रतिदिन 4 घंटार कंटेंट प्रोवाइड करा जाए डीटीएच चैनल माध्यम रे। डीटीएच रो फुल फॉर्म कौन रे डायरेक्ट टू होम। डीटीएच रो फुल फॉर्म होचे डायरेक्ट टू होम। को प्रोग्राम द्वारा पठा जाए प्रतिदिन 4 घंटार एजुकेशनल कंटेंट प्रोवाइड करा जाए 24 घंटा 7 दिन जीसॉट 15 सैटेलाइट माध्यम रे। को प्रोग्राम तो स्वयं प्रभाव प्रोग्राम द्वारा। नेक्स्ट क्वेश्चन देखा व्हाट इज द एवरेज नॉर्मल टेम्परेचर ऑफ ह्यूमन बॉडी मनुष शरीर एवरेज टेम्परेचर केते अटे सेंटीग्रेड स्केल रे दिया छि। एठारे सेंटीग्रेड स्केल रे दिया छि तेनु केते हेबो 37.0 डिग्री सेंटीग्रेड। जदि फारेनहाइट रे देथिले केते होइ थांदा 98.6 डिग्री फारेनहाइट। सेते में आपन को कन्फ्यूजन करबा पई 98.6 डिग्री सेंटीग्रेड मधे दे जाय छि। त 98.6 डिग्री केते अटे फारेनहाइट रे देले 98.6 डिग्री फारेनहाइट एवं 37 डिग्री सेंटीग्रेड यह होची नॉर्मल टेम्परेचर अटे मनुष्य शरीर रो। नेक्स्ट क्वेश्चन देखिबा आइडेंटिफाई द इंडिया फर्स्ट थीमेटिक सैटेलाइट डेडिकेटेड एक्सक्लूसिवली फॉर एजुकेशनल सर्विस कहा द्वारा कौन कर एजुकेशनल सर्विस दि जाए एजुकेशन गोटे सैटेलाइट अटे क्योंटा गोटे फर्स्ट सैटेलाइट एडुसॉट। एडुसॉट गोटे सैटेलाइट अटे। नेक्स्ट क्वेश्चन देखा अकॉर्डिंग टू सेंटर फॉर डिजीज कंट्रोल एंड प्रिवेंशन सीडीसी इन एन एडल्ट हैज ए बीएमआई ऑफ 28 देन ही विल बी कैटेगराइज एज। गोटे पिलार कौन अच्छे तार गोटे एडल्टर तार बीएमआई 28 अच्छी तेल से क्यों कैटेगोरी आसब बीएमआई रो फुल फॉर्म कौन अटे बॉडी मास इंडेक्स। बीएमआई रो फुल फॉर्म कौन अटे बीएमआई माने बॉडी मास इंडेक्स। यार फॉर्मूला कौन अटे मास बाय हाइट रो स्क्वायर। तेणु 28 अच्छी तेणु के 28 टी को कैटेगोरी आसब ओभर व्वेट कैटेगोरी आसब ओभर व्वेट। नेक्स्ट क्वेश्चन देखा बीएमआई विषय ऑलरेडी डिस्कशन करा डिटेल्स। नेक्स्ट क्वेश्चन देखा हु एमंग द फॉलोइंग पॉलिटिकल लीडर रिप्रेजेंट द कॉन्स्टिट्यूएंसी ऑफ लक्षाद्वीप एज एमपी फॉर 10 कंजुगेटिव टर्म्स अर्थात 10 थर पर्यंत किए 10 थर पर्यंत लक्षाद्वीप एमपी भाव
ହୋଇଥିଲେ। କିଏ ହୋଇଥିଲେ? ପିଏମ୍ ସାଇଦ। ପିଏମ୍ ସାଇଦ ହୋଇଥିଲେ, 10 ଥର ଏମ୍ପି ହୋଇଥିଲେ ଲକ୍ଷାଦ୍ୱୀପର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ସ୍କିମ୍ ୱାଇଜ୍ ଲଞ୍ଚେଡ୍ ବାଇ ଦ ଗଭର୍ଣ୍ଣମେଣ୍ଟ ଟୁ ଏନ୍ହାନ୍ସ, କେଉଁଥିପାଇଁ ଲଞ୍ଚ କରାଯାଇଥିଲା? ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ କେବେ ଲଞ୍ଚ କରାଯାଇଥିଲା? 2009 ମସିହାରେ ଲଞ୍ଚ କରାଯାଇଥିଲା ମନମୋହନ ସିଂଙ୍କ ଦ୍ୱାରା। ତେଣୁ କେଉଁଥିପାଇଁ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ସେକେଣ୍ଡାରୀ ଏଜୁକେସନ୍ ପାଇଁ ଲଞ୍ଚ କରାଯାଇଥିଲା, ଫୁଲ୍ ଫର୍ମ୍ର ଜଣାଯାଉଛି, ବା ଏହାକୁ ସର୍ଟଲି କ'ଣ କହୁଛି, RMSE। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏ ଷ୍ଟୁଡେଣ୍ଟ ଲର୍ନ କାର୍ପେଣ୍ଟ୍ରି ଫର୍ ଦ ସେକ୍ ଅଫ୍ ଏଣ୍ଡ ଅର୍ନିଙ୍ଗ ଏ ଲିଭିଙ୍ଗ, ଦିସ୍ ଇଜ୍ ଏନ୍ ଏକ୍ଜାମ୍ପଲ୍ ଅଫ୍ ହୁଇଚ୍ ଅଫ୍ ଦ ଫଲୋଇଙ୍ଗ ଡାଇମେନ୍ସନ୍ ଅଫ୍ ଏଜୁକେସନ୍, ଏହା କେଉଁ ପ୍ରକାର ଏଜୁକେସନ୍ ଅଟେ? ଜଣେ ପିଲାଟି କ'ଣ ଶିଖୁଛି? କାର୍ପେଣ୍ଟ୍ରି ଶିଖୁଛି, କାହିଁକି? ଅର୍ନିଙ୍ଗ କରିବା ପାଇଁ ଏବଂ ଜୀବନ ଯିବା ପାଇଁ, ଲିଭିଙ୍ଗ କରିବା ପାଇଁ, ପଇସା ଇନକମ୍ କରିବ ଏବଂ ସେ ଜୀବନ ଲିଭିଙ୍ଗ ପାଇଁ ସେ କରୁଛି କାର୍ପେଣ୍ଟ୍ରି, ତାହେଲେ ତାହା କାହାର ଏକ୍ଜାମ୍ପଲ୍ ଅଟେ? ଇନ୍ଷ୍ଟ୍ରୁମେଣ୍ଟାଲ୍ ନଲେଜ୍ ଫର୍ ପ୍ରାକ୍ଟିକାଲ୍, ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆପଣ ଏବେ ପର୍ଯ୍ୟନ୍ତ ଯଦି ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହୁଇଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ଅଲ୍ସୋ କଲ୍ଡ ପ୍ଲୁରାଲିଟି ସିଷ୍ଟମ୍ ଅଫ୍ ଭୋଟିଂ, କାହାକୁ କୁହାଯାଏ ପ୍ଲୁରାଲିଟି ସିଷ୍ଟମ୍ ଅଫ୍ ଭୋଟିଂ କୁହାଯାଏ? କାହାକୁ କୁହାଯାଏ ଫାଷ୍ଟ ପାଷ୍ଟ ଦ ପୋଷ୍ଟ ସିଷ୍ଟମ୍ କ'ଣ କୁହାଯାଏ? ପ୍ଲୁରାଲିଟି ସିଷ୍ଟମ୍ ଅଫ୍ ଭୋଟିଂ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏଜ୍ ପର୍ ସେକ୍ସନ୍ 243C ଅଫ୍ ଦ ଇଣ୍ଡିଆନ୍ କନ୍ଷ୍ଟିଟ୍ୟୁସନ୍, ଅଲ୍ ଦ ସିଟ୍ସ ଇନ୍ ଦ ପଞ୍ଚାୟତ ସେଲ୍ ବି ଫିଲ୍ଡ ବାଇ ଦ ପର୍ସନ୍ ଚୁଜେନ୍ ବାଏ, ଅର୍ଥାତ୍ ପଞ୍ଚାୟତ ବିଷୟରେ କେଉଁଠାରେ ଲେଖାଯାଇଛି? 243C ଆର୍ଟିକଲ୍ରେ ଲେଖାଯାଇଛି, ଏବଂ ତାହାର ଯେଉଁ ଇଲେକ୍ସନ୍ ହୋଇଥାଏ ସେଥିରେ ପର୍ସନ୍ମାନେ କିପରି ଆସିଥାନ୍ତି, କିପରି ଆସିଥାନ୍ତି? ଦ ଡାଇରେକ୍ଟ ଇଲେକ୍ସନ୍ ଫ୍ରମ୍ ଦ ଟେରିଟୋରିଆଲ୍ କନ୍ଷ୍ଟିଟ୍ୟୁଏନ୍ସି ଇନ୍ ଦ ପଞ୍ଚାୟତ ଏରିଆ, ଡାଇରେକ୍ଟ ସେଠାରେ ଇଲେକ୍ସନ୍ ହୋଇକି ଆସିଥାନ୍ତି, ଯେମିତିକି ସରପଞ୍ଚମାନେ ବା ୱାର୍ଡ଼ ମେମ୍ବରମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦ ନ୍ୟାସନାଲ୍ ଡିଜିଟାଲ୍ ଲାଇବ୍ରେରୀ ଅଫ୍ ଇଣ୍ଡିଆ, NDL ଇଣ୍ଡିଆ, NDL ଇଣ୍ଡିଆ କ'ଣ ଅଟେ? ଗୋଟେ ଲାଇବ୍ରେରୀ ଅଟେ, ଆମର ସ୍କୁଲ କଲେଜରେ ଯେମିତି ଲାଇବ୍ରେରୀ ଥାଏ ଏହା ଗୋଟେ ଡିଜିଟାଲ୍ ଲାଇବ୍ରେରୀ ଅଟେ। ନ୍ୟାସନାଲ୍ ଡିଜିଟାଲ୍ ଲାଇବ୍ରେରୀ ଅଫ୍ ଇଣ୍ଡିଆ NDL ଇଣ୍ଡିଆ ଇଜ୍ ପାଇଲଟ୍ ପ୍ରୋଜେକ୍ଟ ଟୁ ଡେଭଲପ୍ ଏ ଫ୍ରେମୱାର୍କ ଅଫ୍ ଭର୍ଚୁଆଲ୍ ରେସ୍ପିରେଟରୀ ଅଫ୍ ଲର୍ଣ୍ଣିଂ ରିସୋର୍ସେସ୍ ୱିଥ୍ ଏ ସିଙ୍ଗିଲ୍ ୱିଣ୍ଡୋ ରିସର୍ଚ୍ଚ ଫାସିଲିଟି ଇନ୍ ଇଣ୍ଡିଆ ବିଙ୍ଗ୍ ଡେଭଲପ୍ ବାଏ, ଏହାକୁ କିଏ ଡେଭଲପ୍ କରିଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ ଡିଜିଟାଲ୍ ଲାଇବ୍ରେରୀକୁ କିଏ କରିଥିଲେ? ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଖଡ଼ଗପୁରର ପିଲାମାନେ କରିଥିଲେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା IIT ଖଡ଼ଗପୁରର ପିଲାମାନେ କରିଥିଲେ ନ୍ୟାସନାଲ୍ ଡିଜିଟାଲ୍ ଲାଇବ୍ରେରୀକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହୁଇଚ୍ ଅଫ୍ ଦ ଫଲୋଇଂ କେମିକାଲ୍ ଇଜ୍ କମନ୍ଲି ୟୁଜ୍ ଫର୍ ଡିସ୍ଇନ୍ଫେକ୍ସନ୍ ଅଫ୍ ୱାଟର୍, ନିମ୍ନଲିଖିତ ମଧ୍ୟରୁ କେଉଁ ରାସାୟନିକ ପଦାର୍ଥଟି ସାଧାରଣତଃ ଜଳର ଜୀବାଣୁନାଶକ ଭାବେ ବ୍ୟବହୃତ ହୁଏ? କେଉଁଟାକୁ ୟୁଜ୍ କରିଥାଉ? ପାଣିରେ ପକାଯାଇଥାଏ ତାହାକୁ କ'ଣ କୁହାଯାଏ? କ୍ଲୋରିନ୍ ପକାଯାଇଥାଏ, କ୍ଲୋରିନ୍କୁ ପକାଯାଇଥାଏ, ଏହାର ସଠିକ୍ ଆନ୍ସର୍ କ'ଣ? କ୍ଲୋରିନ୍କୁ, ଜୀବାଣୁ ନାଶ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବା ମାରିବା ପାଇଁ ସେମାନଙ୍କୁ, ଆଇଡେଣ୍ଟିଫାଏ ଦ ଷ୍ଟାଚ୍ୟୁଟରୀ ବଡି ଫର୍ ସେଣ୍ଟ୍ରାଲ୍ ଆଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅନ୍ ଦ ଅଲ୍ ମ୍ୟାଟର୍ସ ପ୍ରେଟେନିଂ ଇନ୍ ଦ ଟୁ ଟିଚର୍ ଏଜୁକେସନ୍ ହୁଇଚ୍ ନେମ୍ ଇନ୍ ଟୁ ଏକ୍ଜିଷ୍ଟାନ୍ସ ଇନ୍ 1995। 1995 ମସିହାରେ କେଉଁଟା ଆସିଥିଲା? 1995 ମସିହାରେ ଟିଚର୍ ଏଜୁକେସନ୍ ପାଇଁ କ'ଣ ଆସିଥିଲା? NCT, ନ୍ୟାସନାଲ୍ କାଉନସିଲ୍ ଅଫ୍ ଟିଚର୍ ଏଜୁକେସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହୁଇଚ୍ ଅଫ୍ ଦ ଫଲୋଇଂ ରେକମେଣ୍ଡେସନ୍ ଇଜ୍ କରେକ୍ଟ ୱିଥ୍ ରେସ୍ପେକ୍ଟ ଟୁ ଦ ସର୍ଜେଣ୍ଟ କମିଟି ରିପୋର୍ଟ 1944। ସର୍ଜେଣ୍ଟ କମିଟି 1944 ଅନୁସାରେ କେଉଁଟା ସଠିକ୍ ଅଟେ? ଏହା କ'ଣ ଅଟେ? ଆମ ଦେଶର ଲାଷ୍ଟ ଏଜୁକେସନ୍ କମିଶନ୍ ବିଫୋର୍ ଇଣ୍ଡିପେଣ୍ଡେନ୍ସର, ତାହା ଅନୁସାରେ କେଉଁଟା ସଠିକ୍ ଅଟେ? ଏଥିରେ କ'ଣ କୁହାଯାଇଥିଲା? 6ରୁ 14 ବର୍ଷର ବାଳକମାନଙ୍କୁ
ଫ୍ରି ଏବଂ କମ୍ପଲସରି ଶିକ୍ଷା ଦେବା ବିଷୟରେ କୁହାଯାଇଥିଲା ବା ଏହାକୁ ଅନ୍ୟ କ'ଣ କୁହାଯାଏ ପୋଷ୍ଟ ୱାର୍ ଏଜୁକେସନାଲ୍ ଡେଭଲପମେଣ୍ଟ ଇନ୍ ଇଣ୍ଡିଆ କୁହାଯାଏ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ଡି ହେବ ଏହାର ସଠିକ୍ ଆନ୍ସର୍। ଦ ଚିଲଡ୍ରେନ୍ ଇନ୍ ଦ ଏଜ୍ ଗ୍ରୁପ୍ ଅଫ୍ 6 to 14 ମଷ୍ଟ ବି ଗିଭେନ୍ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଦ ଗଭର୍ଣ୍ଣର୍ ଜେନେରାଲ୍ ଇନ୍ କାଉନ୍ସିଲ୍ ଆପଏଣ୍ଟେଡ୍ ଜେନେରାଲ୍ କମିଟି ଅଫ୍ ପବ୍ଲିକ୍ ଇନଷ୍ଟ୍ରକ୍ସନ୍ ଇଣ୍ଡିଆ ଇନ୍ ଦ ଇୟର୍ କେବେ ଆପଏଣ୍ଟ କରାଯାଇଥିଲା। ଗଭର୍ଣ୍ଣର୍ ଜେନେରାଲ୍ କମିଟି ଫର୍ ପବ୍ଲିକ୍ ଇନଷ୍ଟ୍ରକ୍ସନ୍ ଗଭର୍ଣ୍ଣର୍ ଜେନେରାଲ୍ ଦ୍ୱାରା କେବେ କେବେ କରାଯାଇଥିଲା 1823 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ କିଏ ଦେଇଥାଏ। ହ୍ୱିଚ୍ ଅଫ୍ ଦ ଫଲୋଇଂ ଅପ୍ସନ୍ ଇଜ୍ ଏନ୍ ଆଡ଼ଭାଇଜରି ବଡି ଦ୍ୟାଟ୍ ହାଜ୍ ବିନ୍ ଇନଷ୍ଟେଡ୍ ୱିଥ୍ ଦ ରେସ୍ପନ୍ସିବିଲିଟି ଅଫ୍ ପ୍ରିସାଇଡ଼ିଂ ଷ୍ଟାଣ୍ଡାର୍ଡ଼ ଆଣ୍ଡ କରିକୁଲା ଫର୍ କ୍ରାଫ୍ଟମ୍ୟାନ୍ ଟ୍ରେନିଂ ଆଡ଼ଭାଇଜିଂ ଆଣ୍ଡ ଗଭର୍ଣ୍ଣମେଣ୍ଟ ଅନ୍ ଦ ଓଭରଅଲ୍ ପଲିସି ଆଣ୍ଡ ପ୍ରୋଗ୍ରାମ୍ କଣ୍ଡକ୍ଟିଂ ଅଲ୍ ଇଣ୍ଡିଆ ଟ୍ରେଡ୍ ଟେଷ୍ଟ ସାର୍ଟିଫିକେଟ୍ ଆୱାର୍ଡ଼ିଂ ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ କିଏ ଦେଇଥାଏ। ଅଲ୍ ଇଣ୍ଡିଆ ଟ୍ରେଡ୍ ଟେଷ୍ଟ କରିଥାଏ ଏବଂ ନ୍ୟାସନାଲ୍ ଟ୍ରେଡ୍ ଟେଷ୍ଟ ସାର୍ଟିଫିକେଟ୍ ଦେଇଥାଏ କିଏ ଦେଇଥାଏ ଏନ୍ସିବିଟି ଦେଇଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନ୍ୟାସନାଲ୍ କାଉନ୍ସିଲ୍ ଫର୍ ଭୋକେସନାଲ୍ ଟ୍ରେନିଂ ଏନ୍ସିବିଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ମେନିଙ୍ଗିଟିସ୍ ଇଜ୍ ଏନ୍ ଇନଫେକ୍ସନ୍ ଦ୍ୟାଟ୍ ଏଫେକ୍ଟସ୍ ଦ ଡିକ୍ଲିକେଟ୍ ମେମ୍ବ୍ରେନ୍ସ ହ୍ୱିଚ୍ କଭର୍ସ ଅର୍ଥାତ୍ ଆମର ମେନିଙ୍ଗିଟିସ୍ ରୋଗ କେଉଁ ଜାଗାରେ ହୋଇଥାଏ କେଉଁଠାରେ ହୋଇଥାଏ କିଡ଼ନୀରେ ହୋଇଥାଏ। ତେଣୁ ଆଶା କରୁଛି ଆପଣ ବୁଝିପାରିଥିବେ। ନେକ୍ସଟ ପାର୍ଟରେ ଆମେ ଅନ୍ୟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ।